नमस्कार स्पेशल रिपोर्ट को स्वागत करछि मु रश्मिता। शिक्षक उत्तम शिक्षकतारु एक कृति छात्र जन्म नहीं थाए। से ही बोली जदि एक शिक्षक उत्तम शिक्षादान करिन थाए तेबे छात्र भविष्य अंधारमय हो जाए। तेबे मयूरभंज जिले में शिक्षकों उग्र रूप देखि भयभीत सरकारी छात्रागारवासी निशाशक्त अवस्था अमानसिकता भाव में छात्रों पिटी गुरुतर कर शिक्षक। मयूरभंज जिला खुंटा ब्लॉक शिक्षा अधिकारी अधीनस्थ नूतन भोलगड़िया सिमिलपाड़ी सरकारी उच्च विद्यालय प्रधान शिक्षक सुखदेव हांसदा बा हॉस्टल परिचालकों माड़े पांच जन गुरुतर होती। सरकार हॉस्टल पिला सरकार हॉस्टल बा विद्यालय माड़माड़ योजना करथुबा बेले एही हॉस्टल परिचालक निशाशक्त अवस्था हॉस्टल पिला कौन कारण न थी अत्यंत अमानुषिक भाव में बड़ बाउंश और कला बेगुनिया बाड़े पिटी चलते पिठी जंघ हाथ कला खड़े निशाग्रस्त अवस्था सार उग्र रूप देखा मिलता। यह माड़ बाबद जदि कौन मत पा घरे कहले आहरी माड़ खाइब बोली सार जनक धमक देखते और तुम्हें घर खाई आस ना घर चाउल आणिकी खाओ बोली सार धमक दिंती अभोग कर कौन से तुम सार हॉस्टल परिचालक ना कौन श्री श्रीयुक्त सुखदेव हांसदा कौन से आपन को बड़ाबाड़ी करथिले बड़ाबाड़ी करंतु सर निशा पी के बहुत तापर हम को बहुत जोर बड़ाबाड़ी करंतु आ कौन कहंती कहंती तुम्हें तुमर निजर परिचय सर तुम ना कौन श्री जगन्नाथ गिरी को स्कूल पाठ पढ़ो छ भोलागुड़ प्राइमरी विद्यालय को हॉस्टल रह कौन है कह टे बेड मैं नाइन क्लास रूम रखे तार भाई मैंने कहले एट क्लास रूम को जाओ बेड आम से तार भाई मैंने तर रूम को बेड आने भाई मैंने कहते हाँ रूम को नाबे से दिन रात आसिक सार कहे के मैंने बेड आनीच आपर आम कहले आम कौन है कौन छुआ जो हॉस्टल रो घटना कौन रड़े बाड़ेबा बड़े से निशाग्रस्त थिले कि मद पिंती तुम मोर ना श्री सुब्रत पात्र को स्कूल रो पाठ पढ़ुछ मैं भोलागुड़ी अग्रणी विद्यालय रो पाठ पढ़े केते श्रेणी 8 क्लास को हॉस्टल रहुछ सिमरीपा हॉस्टल कौन है छि हॉस्टल रो सर आमे 8 9 क्लास रूम रे थिले तापर 9 क्लास भाई माने कहले तुम 8 क्लास रूम को तुमर पढ़ा तापर आम एट क्लास रूम को गला बेड सर्ट था भाई मान को आम कह भाई आम एट क्लास रूम बेड ना आमको बेड दल तापर भाई मैंने कहले हौ ते देखा बेड तौ रूम जदि है जाती पिला ते बढ़ जदि बेड तेने ऊपर को आने तापर आम कह कौन आप पिटापिटी कर कौन बाड़े मुझे हाईस्कल पढ़ु सर सर आम को पिटती मत को पिटती सब सबदिन मत के आस पिटती ये क्या जन कहीं जन पिटले कौन कहते से गार्डियन गार्डियन को कह को स्कूल रे रहु जो को हॉस्टल रहु जो जो आमे सुनिया को पाइलु जो हॉस्टल पिला मान को आपन को के जने हसदा सर अछंती काहे की बाड़ाबाड़ी करंती कौन रे पिटती जोर पिटती ना मोटा
କେତେ ଦିନ ହେଲା ଏମିତି ପିଟନ୍ତି? ତୁମେ ଏ ବିଷୟରେ କାହାକୁ ଜଣେଇଛ? କାହିଁକି ଜଣଉନ? ଯଦି ଶିକ୍ଷାର ମନ୍ଦିରରେ ସରକାର ପିଲାମାନଙ୍କ ପାଇଁ ସରକାର ନିୟମକୁ ଉକ୍ତ ହଷ୍ଟେଲରେ ପରିଚାଳକ ଏହାକୁ ଖୁଲମଖୁଲା ଉଲ୍ଲଂଘନ ତଥା ବେଖାତିର କରିବ, ଆଇନକୁ କଠୋରଘାତ ସଦୃଶ ହୋଇଥାଏ। ମୁଁ ଏଇ ଘୋଡ଼ାଗଡ଼ିଆ ଏମ୍ଇ ସ୍କୁଲର ଇନଚାର୍ଜ ଝରମା। ସାର୍, ଯେଉଁ ଆପଣଙ୍କର ଘୋଡ଼ାଗଡ଼ିଆ ସିମିଳିପାଳ ହାଇସ୍କୁଲରେ କିଛି ଛାତ୍ରାବାସ ଅଛନ୍ତି, ଆପଣଙ୍କ ସ୍କୁଲକୁ ଆସନ୍ତି ପଢ଼ିବା ପାଇଁ, ସେ ବାବଦରେ କ'ଣ ହେଇଛି ଟିକେ କୁହନ୍ତୁ। ଆମର ଏତେ ଏମ୍ଇ ସ୍କୁଲ, ତେଣୁ ସେଠି ଛାତ୍ରାବାସରେ ଆମର 60 ଜଣ ପାଖାପାଖି ପିଲା ଆସି ରହୁଛନ୍ତି ଏବଂ ସେମାନେ ସେଠି ରୁହନ୍ତି। ତାଙ୍କ କଥା ହାଇସ୍କୁଲର ସେ ଶିମିଳିପାଳ ହାଇସ୍କୁଲର ସବୁ ସୁପରିଟେଣ୍ଡେଣ୍ଟ ବା ହେଡ଼ମାଷ୍ଟର ସେମାନେ ବୁଝାବୁଝି କରନ୍ତି। ଆମର ଏଠି କେବଳ 10ଟାରୁ 4ଟା ପଢ଼ିବା ପାଇଁ ସେମାନେ ଆସନ୍ତି। ସାର୍, ଯେଉଁ ଘଟଣା ଘଟିଥିଲା ପିଲାମାନଙ୍କୁ ବାଡ଼ାବାଡ଼ି କରିଥିଲେ ସେ ବିଷୟରେ ଆପଣ କ'ଣ ଜାଣିଛନ୍ତି? ହଁ, ସେଇଠି ଗୋଟେ 8 ତାରିଖ ଦିନ 2:30 ସମୟରେ ଦୁଇଟା ପିଲା ଗାର୍ଡ଼ିଆନ୍କୁ ନେଇକି ଏଠି ପହଞ୍ଚିଲେ। ମୁଁ କହିଲି କ'ଣ କଥା, ଏ ପିଲା ତ ସ୍କୁଲ ଆସିନାହିଁ ନା? ଏ ପିଲା କାଲି ରାତିରେ ସେ ସୁପରିଣ୍ଟେଣ୍ଟ ଜୋସିମିଳିପାଡ଼ ହାଇସ୍କୁଲର ସୁପରିଣ୍ଟେଣ୍ଟ ରାତି 8ଟା 9ଟା ସମୟରେ ସେମାନଙ୍କୁ ମାନେ ଗାର୍ଡ଼ିଆନ୍ ଯାହା ମନ୍ତବ୍ୟ ପିଲାମାନେ ଯେଉଁ ମନ୍ତବ୍ୟ ଦେଲେ ତାଙ୍କୁ ବାଡ଼େଇଛନ୍ତି, ବାଡ଼ିରେ ବାଡ଼େଇଛନ୍ତି, ବାଡ଼େଇଲା ପରେ ତାଙ୍କୁ ଘରକୁ ପଳେଇ ଯିବା ପାଇଁ କ'ଣ କହିଛନ୍ତି। ଆଉ ସେଠି ସେ 2ଟା ପିଲା ଦୂର ପିଲା, ପ୍ରାୟ ଏଠୁ 10-15 କିଲୋମିଟର ଦୂର ହେବ, 2ଟି ପିଲା ସେ ଚାଲି ଚାଲି ପଳେଇଛନ୍ତି 10-15 କିଲୋମିଟର। ବାକି ରହିଲା ସରକାର ଉକ୍ତ ଅନ୍ତେବାସୀଙ୍କ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି ଦେଖିବାକୁ ରହିଲା। ଏହି ଖବର ପାଇ କିଛି ସାମ୍ବାଦିକ ଭାଇ ଘଟଣାସ୍ଥଳରେ ପହଞ୍ଚି ଏ ସମ୍ପର୍କରେ ସାର୍ ଜଣଙ୍କୁ ପଚାରିବାରୁ ସେ କିଛି ନ କହି ବୁମ୍ଟିକୁ ହାତରେ ଠେଲି ଆଡ଼େଇ ଦେଇଥିଲେ। କିଛି କହିପାରିବେନି, କ'ଣ ହେଇଛି? ପିଲାଙ୍କୁ ବାଡ଼ାବାଡ଼ି କରୁଥିଲେ, କ'ଣ ପାଇଁ କହିବେନି? କ'ଣ ପାଇଁ କହିବେନି? କୁହନ୍ତୁ କ'ଣ ହେଇଛି ପିଲାମାନଙ୍କୁ ଯେଉଁ ବାଡ଼ାବାଡ଼ି କରୁଥିଲେ, ସେଇଟା କ'ଣ ଠିକ୍ କି ଭୁଲ କୁହନ୍ତୁ ଟିକେ, କିଛି ପ୍ରତିକ୍ରିୟା ଦିଅ, କୁହନ୍ତୁ କ'ଣ ହେଇଛି ଘଟଣା, କ'ଣ ହେଇଛି ଘଟଣା ଆପଣ କୁହନ୍ତୁ। ତେବେ ଏଭଳି ଘଟଣା ସରକାରର ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଭଳି କାମ ପାଇଁ ସାର୍ କେତେ ଦୂର ଠିକ୍, ଏନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସାର୍ଙ୍କ ପାଇଁ କିଛି କଠୋର ପଦକ୍ଷେପ ନିଆଯାଉ ବୋଲି ସାଧାରଣରେ ଦାବି ହେଉଛି। କ'ଣ ହେଲା, 10:15 ହେଲାଣି ଆପଣ? 10:15 ବି ଅଛି, ଇନକ୍ୱାରୀ ହେଇଛି, 10:15 ଇନକ୍ୱାରୀ ହେଇଛି। 10:00 ସୁଦ୍ଧା ସ୍କୁଲ ଗ୍ରାଉଣ୍ଡ ପ୍ରବେଶ କରିବା କଥା, କ'ଣ କ'ଣ ହେଇଛି ସେ ପିଲାର? ଏ ରାତିର ଶୋଇଥିଲା, ମାରପିଟା ହେଇଛି, ମାଷ୍ଟର ଯାଇକି ରାତିରେ ମାରିଦେଇଛନ୍ତି ବାଡ଼ିର। ଆଉ ଛୁଆମାନଙ୍କୁ ମୋତେ ପଠେଇଲା ଖବର, ପଠେଇ ଦେଇକି ମୁଁ ଯାଇକି ଦେଖି ଆସିଲି, ସତରେ ମାରିଛି। ପିଠରେ ଚିହ୍ନ ବି ପଡ଼ିଛି, ଦେଖି ଆସିଛି। ଆଉ ସେ ପିଲାମାନେ ଅଭିଯୋଗ କରୁଛନ୍ତି ଯେ ସେ ନିଶାଗ୍ର ମୋ ନାଁ ହେଲା କରନ୍ତୁ, ଏଇ ଘରଗଡ଼ିଆ ଜିପିର ନୂଆଗାଁରେ ମୋ ଘର, ମୁଁ ଯାଇଥିଲି ଖୁଣ୍ଟା, ତ ଆସିଲି ହଠାତ୍ ଆମ ଶିମିଳିପାଳ ହାଇସ୍କୁଲ। ଏଇଠି ଆସିଲା ପରେ ମୁଁ ଶୁଣିବାକୁ ପାଇଲି ଯେ 5 ଜଣ ପିଲାଙ୍କୁ ଶିକ୍ଷକ, ଜଣେ ଶିକ୍ଷକ ତାଙ୍କୁ ପିଟିଛନ୍ତି। ତ ସେଇଟା ମାନେ ଶିକ୍ଷା ପାଇଁ ନୁହେଁ, ସେଇଟା ଓଭର ଟାଇମ୍ରେ ତାଙ୍କୁ ବିନା ଦୋଷରେ ସବୁ ପିଟିଛନ୍ତି। ତ ପିଟିବା ତ ଗୋଟେ ଯେଉଁ ଶିମିଳିପାଳରେ କିଛି ଛାତ୍ରମାନଙ୍କୁ ପ୍ରଧାନ ଶିକ୍ଷକ ବା ହଷ୍ଟେଲ ପରିଚାଳକ ଆମେ ଶୁଣିବାକୁ ପାଇଛୁ ଯେ ସେ ନିଶାଗ୍ରସ୍ତ ଅବସ୍ଥାରେ ପିଲାମାନଙ୍କୁ ବାଡ଼ାବାଡ଼ି କରୁଛନ୍ତି, ସେ ବାବଦରେ କ'ଣ କହିବେ? ହଁ ଆଜ୍ଞା, ମୁଁ ବି ଶୁଣିଛି। ଆଉ ସେ ସାର୍ଙ୍କର ବି ଆଚରଣ ଠିକ୍ ନାହିଁ, ସେ ନିଶା ବି ଖାଆନ୍ତି। ଆଉ ଏଇ ଯେଉଁ ଗତକାଲି ଯେଉଁ ପରଦିନ ଯେଉଁ ପିଲାଙ୍କୁ ପିଟାପିଟି କରିଛନ୍ତି, ବହୁତ ପିଲାଙ୍କୁ ପିଟାପିଟି କରିଛନ୍ତି ରାତିରେ, ଆଉ ସେଇଟା ଠିକ୍ ନୁହେଁ। ଏକରେ ଆମର ସ୍କୁଲ ହେଉଛି ଦଣ୍ଡମୁକ୍ତ ଅଞ୍ଚଳ, ଏଠି କୌଣସି ପିଲାଙ୍କୁ ଦଣ୍ଡ ଦେବାର କ୍ଷମତା ନାହିଁ ସାର୍ଙ୍କର। ପୁଣି ଯେଉଁ ସାର୍ ନିର୍ଦ୍ଦୟ ଭାବରେ ଯେଉଁ ପିଲାମାନଙ୍କୁ ପିଟିଛନ୍ତି, ଏ ନିଶ୍ଚିତ ଭାବରେ ଏଇଟା ଗୋଟେ ଅକ୍ଷମଣୀୟ ଅପରାଧ। ଶିକ୍ଷକ ସମାଜରେ ଏଇଟା ଗୋଟେ ଅକ୍ଷମଣୀୟ ଅପରାଧ, ଏବଂ ଆମେ ଅଭିଭାବକ ହିସାବରେ ବା ଏ ସ୍କୁଲର ବିଦ୍ୟାଳୟର ଆମର ପରିଚାଳନା କମିଟିରେ ମୁଁ ମଧ୍ୟ ପୂର୍ବରୁ ଥିଲି, କିନ୍ତୁ ଏସବୁ ଘଟଣା କେବେ ଆମର ହେଇନଥିଲା। ଆମେ କିଛି ଶୁଣିବାକୁ ପାଉଛୁ ଯେ ସାର୍ ପିଲାମାନଙ୍କୁ କହୁଛନ୍ତି ତୁମେ ଘରୁ ଚାଉଳ ନେଇକି ଆସ, ସେ ବଦଳରେ କ'ଣ କହିବେ? ନାଇଁ, ସେ ବି ସତ କଥା, ବହୁତ ପିଲା ଆମର ପାଖାପାଖି ଯେଉଁମାନେ ଅଛନ୍ତି, ବହୁତ ପିଲା ସେମାନଙ୍କୁ ପଠେଇ ଦିଆଯାଏ ରାତିରେ ଯାଇକି ତୁମେ ଘର ଖାଇକି ଆସ, ସେମିତି ମଧ୍ୟ ପିଲା କରୁଛନ୍ତି, କିଛି ଘରୁ ଯାଇକି ଖାଇକି ଆସ।
ଖୁଣ୍ଟାରୁ ତପନ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ନମସ୍କାର।